ନମସ୍କାର, ନିରୁପମା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ବର୍ଷା ଦିନର ଏକ ସ୍ପେଶାଲ ରେସିପି ଓଉରେ ବନେଇକି ଦେଖେଇବି। ବର୍ଷା ଦିନେ ଏଇ ରେସିପିଟି ଖାଇବାକୁ ବହୁତ ଭଲ ଲାଗିଥାଏ। ପ୍ରାୟତଃ ଏଇ ବର୍ଷା ଦିନେ ହିଁ ଏଇ ଓଉ ମିଳିଥାଏ। ଦେଖନ୍ତୁ, ଓଉ ଗୁଡ଼ାକୁ ମୁଁ କାଟୁଛି ଛୁରୀରେ। ଛୁରୀରେ କାଟିବାର ଗୋଟେ ଟେକ୍ନିକ୍ ଅଛି। ଦେଖନ୍ତୁ, ଆପଣମାନେ ଯେଉଁଟା ଉପର ଭାଗ ଦେଖିକି ଭଲକିନା କାଟିବେ। ଏମିତି ତଳୁ ହିଁ ପ୍ରେସ୍ କରିକି ତାକୁ ବାହାର କରିବେ। ଛୁରୀରେ ବଢ଼ିଆ ସେ କଟି ଯାଇଥାଏ ଓଉ ଗୁଡ଼ାକ ଆମର। ଏକଦମ ନରମ କଷି ଓଉ ଥିବାରୁ ଛୁରୀରେ କାଟିବାକୁ ବହୁତ ସହଜ ହେଉଛି, ନହେଲେ ଛୁରୀରେ କାଟିବା ମହାନ କଷ୍ଟ। ଦେଖନ୍ତୁ, ଓଉ ଫୁଲଟା କେତେ ସୁନ୍ଦର ଫୁଟିଛି ତା ଭିତରେ। ବଢ଼ିଆ ସେ ଓଉ ଗୁଡ଼ା ଆମର ହେଇଯାଇଛି। ଦେଖନ୍ତୁ, ଓଉକୁ ବଢ଼ିଆ ସେ ମୁଁ ଆଗେ ଧୋଇ ନେଇଛି ପ୍ରଥମେ। ଏବେ ତାର ଚୋପା ଗୁଡ଼ା କାଢ଼ି ନେବା। ଦେଖନ୍ତୁ, ଏକଦମ ନରମ କଷି ଓଉ ଅଛି ବୋଲି କେତେ ସୁନ୍ଦର ଚୋପା ବାହାରି ଯାଉଛି। ଏକଦମ ପତଳା ଲେୟାରର ଚୋପା ବାହାରି ଯାଉଛି। ଦେଖନ୍ତୁ, ସବୁ ଚୋପା ଗୁଡ଼ାକ ମୁଁ ଏବେ କାଢ଼ି ନେବି ଓଉର। ଓଉର ଚୋପା କାଢ଼ି ସାରିଲା ପରେ ତାର ପତଳା ଏଇ ଓଉର ଅଂଶଟାକୁ ମୁଁ କାଢ଼ି ନେବି। ଦେଖନ୍ତୁ, ପତଳା ଅଂଶ କାଢ଼ି ସାରିଲା ପରେ ଏକଦମ ସରୁ ସରୁ କରିକି, ଲମ୍ବା ଲମ୍ବା କରିକି ଆମେ ଓଉ ଗୁଡ଼ାକୁ କାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ସରୁ ସରୁ ଓଉ ଗୁଡ଼ାକ ମୁଁ କାଟି ନେଇଛି ସବୁ। ଦେଖନ୍ତୁ, ଏକଦମ ଛୁରୀରେ ପୁରା ପତଳା ହେଇକି କଟି ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଓଉ ଗୁଡ଼ାକ ପତଳା ପତଳା କରିକି ମୁଁ କାଟି ନେଉଛି। ଏକଦମ ସେମ୍ ପ୍ରୋସେସରେ ସବୁ ଓଉ ଗୁଡ଼ାକୁ ମୁଁ କାଟି ନେବି ପ୍ରଥମେ। ଦେଖନ୍ତୁ, ଏଠି ସବୁ ଓଉ ଗୁଡ଼ାକ ମୁଁ କାଟି ନେଇଛି। ଏବେ କଢ଼େଇରେ ଦେଇଦେବା କିଛି ପାଣି। ଅଳ୍ପ ପାଣି ଦେଇକି ସେଥିରେ ଓଉ ଗୁଡ଼ାକ ମୁଁ ଦେଇଦେଇଛି। ଅଳ୍ପ ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ ଦେଇକି 2-3 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବା। ସିଝେଇବା ଦ୍ୱାରା ଓଉର କଷା ଅଂଶ ଆଉ ଖଟା ଅଂଶ କମି ଯାଇଥାଏ। ଦେଖନ୍ତୁ, ବଢ଼ିଆ ସେ ଆମର ଓଉ ଗୁଡ଼ାକ ସିଝିଗଲାଣି। ଦେଖନ୍ତୁ, ମୁଁ ଦେଖାଉଛି କେତେ ସୁନ୍ଦର ସିଝିଛି ଓଉ ଗୁଡ଼ାକ ଆମର। ଏବେ ଓଉ ଗୁଡ଼ାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ଦେଖନ୍ତୁ, ସବୁ ଓଉ ଗୁଡ଼ାକୁ କାଢ଼ି ଦେଇଛି। ଓଉର ତଡ଼କା ଲଗାଇବା ପାଇଁ ଏଠି ମୁଁ ଭୃସଙ୍ଗ ପତ୍ର ଗୁଡ଼ାକ ତୋଳି ନେବି। ଦେଖନ୍ତୁ, ବର୍ଷା ହେଇକି କେତେ ସୁନ୍ଦର ଦେଖାଯାଉଛି ଭୃସଙ୍ଗ ପତ୍ର ଗୁଡ଼ାକ। ଭୃସଙ୍ଗ ପତ୍ର ଆମର ଅଳ୍ପ ହେଲେ ବହୁତ। ଦେଖନ୍ତୁ, ଏତିକି ଭୃସଙ୍ଗ ପତ୍ର ନେଇଯାଇଛି। ଏବେ ଚାଲନ୍ତୁ ରୋଷେଇ ପ୍ରୋସେସକୁ ଯିବା। ଏବେ କଢ଼େଇରେ ଦେଇଦେବା ଅଳ୍ପ ତେଲ, କିଛି ସୋରିଷ ଫୁଟେଇ ନେବା ପ୍ରଥମେ। ଦେଖନ୍ତୁ, ସୋରିଷ ଫୁଟିଗଲା ପରେ କଟା ପିଆଜ ଦେଇଦେଇଛି। ପିଆଜକୁ ହାଲକା ଭାଜି ହେଇଗଲା ପରେ ସେଥିରେ ଆମେ ଭୃସଙ୍ଗ ପତ୍ର ଦେବା। ଦେଖନ୍ତୁ, ମୁଁ ଏଠି ଭୃସଙ୍ଗ ପତ୍ରକୁ ଦେଇଦେଉଛି। ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲେ ସେଥିରେ ମୁଁ ଦେଇଦେବି ସିଝେଇ ରଖିଥିବା ଓଉକୁ। ଓଉକୁ ଦେଇକି ଆମେ 2-3 ମିନିଟ୍ ବଢ଼ିଆ ସେ ଭାଜିବା ଆଗେ। ଦେଖନ୍ତୁ, ଏଠି ଆମର ଓଉ ଭାଜି ହେଇ ଆସିଲାଣି। ସେଥିରେ ଦେଇଦେଉଛି କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇକି ଆଉ 2-3 ମିନିଟ୍ ତାକୁ ଭଲକିନି କଷି ନେବା। ଦେଖନ୍ତୁ, ଆମର ବଢ଼ିଆ ସେ ଓଉ କଷି ହେଇଗଲାଣି। ଏବେ ମୁଁ ଏଠି ସୋରିଷ ଆଉ ରସୁଣକୁ ବାଟିକି ରଖିଛି। ଏଥିରୁ 2 ଚାମଚ ଆମେ ଦେଇଦେବା ଓଉ ଦିହରେ। ଦେଖନ୍ତୁ, ମୁଁ ଏଠି ସୋରିଷ ବଟା ଦେଇଦେଉଛି 2 ଚାମଚ। ଆପଣ କେବଳ ସୋରିଷରେ ବି କରିପାରନ୍ତି ଏଇ ଓଉ ରେସିପିଟିକୁ। ଦେଖନ୍ତୁ, ରସୁଣର ଗନ୍ଧ ଗଲା ପର୍ଯ୍ୟନ୍ତ ବଢ଼ିଆ ସେ ତାକୁ ଆମେ କଷିବା। ଦେଖନ୍ତୁ, ବଢ଼ିଆ ସେ ଆମର କଷି ହେଇଗଲାଣି। ଏବେ ଅଳ୍ପ ପାଣି ଦେଇଦେଉଛି ସେଥିରେ। ଅଳ୍ପ ପାଣି ଦେଇକି ତାକୁ ଆଉ 2-3 ମିନିଟ୍ ଭଲକିନି ଫୁଟେଇ ନେବା। ଦେଖନ୍ତୁ, ବଢ଼ିଆ ସେ ଆମର ଓଉ ଫୁଟିଗଲାଣି। ସେଥିରେ ଅଳ୍ପ ଚିନି ଦେଇଦେଉଛି, ଯେମିତି ଖଟା ଅଂଶ ବାଲାନ୍ସ ହେବା ପାଇଁ। କିଛି କଞ୍ଚା ଲଙ୍କା କାଟିକି ଦେଇଦେଉଛି ଆଉ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ଭଲକିନି ତାକୁ ଗୋଳେଇ ନେବା। ଦେଖନ୍ତୁ, ଓଉ ଗୁଡ଼ାକ ଆମର ଏକଦମ ପରଫେକ୍ଟ ହେଇଗଲାଣି। ଆମର ପରଫେକ୍ଟ ସୋରିଷ ଦିଆ ଓଉ ରାଇତା ଏକଦମ ରେଡ଼ି ହେଇଯାଇଛି। ଆପଣମାନେ ଗରମ ଭାତ ସହିତ ହେଉ କି ପଖାଳ ସହିତ ହେଉ, ଖାଇବାକୁ ତ ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା, କାହିଁକି ନା ବର୍ଷା ଦିନ ସରିଗଲା ପରେ ଏଇ ଛୋଟ କଷି ଓଉ ଆଉ ମିଳିବନି। ତ ଡେରି ନକରି ଏଇ ଛୋଟ କଷି ଓଉରେ ଏଇ ଓଉ ରାଇତାର ରେସିପି ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଖାଇବାକୁ ବହୁତ ଭଲ ଲାଗିବ।